ନମସ୍କାର, ମୁଁ ଅଲିମା, ମୁଁ ରୁହେ ଗାଁରେ। ଘରେ ତ ପତ୍ର କିଣା ହୁଏ, ସେଥିପାଇଁ ଆଜି ତାଙ୍କର ପତ୍ର 2-3 ସପ୍ତାହ ହେଇଗଲା କିଣା ହେଇକି ରହିଛି। ତ ପତ୍ର ବହୁତ ହେଇଯାଇଛି, ଜାଗା ବି ନାହିଁ ରଖିବା ପାଇଁ। ସେଥିପାଇଁ ଆଜି ଆସିଛନ୍ତି ବାନ୍ଧିକି ସବୁ ବାଣ୍ଡିଲ କରିକି ଗାଡ଼ିରେ ନେଇଯିବା ପାଇଁ। ଯେତିକି ପତ୍ର ଅଛି ଏତିକି ନୁହେଁ, ଆହୁରି ବି ଭିତରେ ବହୁତ ପତ୍ର ଅଛି। ଭିତରେ ଜାଗା ହେଲାନି ବୋଲି ଏଇଠି ବାହାର ପକେଇ ଦେଇଛନ୍ତି। ବାନ୍ଧି ସାରିକି ଦୁଇ ଜଣ ମଣିଷ ଆସିଛନ୍ତି ବାନ୍ଧିବା ପାଇଁ। ସାରା ପତ୍ର ହେଇଯାଇଥିଲା ତ ଏଇଠି ରାସ୍ତା ଥିଲାନି ପଶିବା ପାଇଁ, ସରୁଟେ ରାସ୍ତା ଥିଲା, ସେଇଥିରେ ଆମେ ପଶୁଥିଲୁ ବାହାରୁଥିଲୁ। ଆଉ ସକାଳୁ ସକାଳୁ ଆମର ତ ସମସ୍ତେ ନାଗି ଯାଇଛନ୍ତି ଯେ ଯାହା ଡ୍ୟୁଟିରେ। ଆମର ଡ୍ୟୁଟି କହିଲେ ନ ସରିବ, କାହିଁକି ନା ପତ୍ର ଆସିଥିବ ମାନେ ନିହାତି ବସିକି ପତ୍ର ସିଲେଇ କରତେ ପଡ଼ିବ। ସେଥିପାଇଁ ସକାଳୁ ସକାଳୁ ସମସ୍ତେ ବସିକି ପତ୍ର ସିଲେଇ କରିବା ପାଇଁ ନାଗି ଯାଇଛନ୍ତି। ପତ୍ର ସିଲେଇ ସରିଲା ପରେ ମୋ ଶାଶୁ ମା ଚାଲି ଯାଇଛନ୍ତି, ଯେତିକି ସବୁ ଖଲି ପତ୍ର ଥିଲା ସେୟାକୁ ଶୁଖଉଛନ୍ତି ଖରାରେ। କାଲି ତ ଗଛରେ ଚଢ଼ିକି ମୁଁ ଯାହା ତ ବିଛେଇଥିଲି, ଆଜି କିନ୍ତୁ ଦେଖ ଆମର ବାଳୁଙ୍ଗା କହୁଥିଲି ନା, ସେ ଥିଲେ ବିଛେଇ ଦେଇଥାନ୍ତା, ସେ ଥିଲାନି। ଆଜି କିନ୍ତୁ ସିଏ ନିଜେ ଚଢ଼ି ଯାଇଛି, ଯେତିକି ସବୁ ଆମ୍ବ ସବୁ ଝଡ଼େଇ ଦଉଛି। ଏପଟେ ମୋର ଡ୍ୟୁଟି ପଡ଼ିଥିଲା, ମୁଁ ଟିକେ ଖରାବେଳେ ବସିକି ପତ୍ର ସିଲେଇ କରିଦେଇଥିଲି। ଆମକୁ ପଇସା ଦିଅନ୍ତି ଆଉ ଆମ ବଡ଼ ଯାହା ପତ୍ର କିଣନ୍ତି। ପତ୍ର ତାଙ୍କର ବେଶୀ ହେଇଗଲେ ତାଙ୍କର ଗାଡ଼ିରୁ ଲୋଡ଼ କରିକି ନେଇଯାଆନ୍ତି ବାନ୍ଧି ବୁନ୍ଧାକି। କିନ୍ତୁ ଗାଡ଼ି ଆସିବନି ବୋଲି ଯେତିକି ବାହାର ପତ୍ର ଯାକ ସବୁ ପକେଇଥିଲେ, ସେଗାକ ଆମ ବଡ଼ ଯା ଘର ଛୁଆଟା ଉଠେଇ ଦେଲା, କାହିଁକି ନା ବର୍ଷା ଫର୍ଷା ଆସିଲେ ଓଦା ହେଇଯିବ ବୋଲି। ଇଏ ଯଦି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି।